ହଁ ପିଲାମାନେ, ଏବେ ଆମେ ବୃତ୍ତର ବଳୟର କ୍ଷେତ୍ରଫଳ ସେ ବିଷୟରେ ପଢ଼ିବା। ବୃତ୍ତର ବଳୟ ମାନେ ଦୁଇଟି ବୃତ୍ତ ମଧ୍ୟରେ ଆବଦ୍ଧ କ୍ଷେତ୍ରକୁ ବୃତ୍ତର ବଳୟ କୁହାଯାଏ। ଚିତ୍ରରେ ଦେଖ ତୁମେ, ଏଇଟା ଦୁଇଟା ବୃତ୍ତ ଅଛି ଆମର। ଏସ୍ ୱାନ୍ ବୃତ୍ତ, ବାହାର ବଡ଼ ବୃତ୍ତ, ଏସ୍ ଟୁ ବୃତ୍ତ, ଭିତର ସାନ ବୃତ୍ତ। ଉଭୟଙ୍କର କେନ୍ଦ୍ର ହେଉଛି ଓ, ଏକ କେନ୍ଦ୍ରିକ ବୃତ୍ତ। ଏ ଯେଉଁ ଦୁଇ ବୃତ୍ତ, ବଡ଼ ବୃତ୍ତ ଏବଂ ସାନ ବୃତ୍ତ ମଧ୍ୟରେ ଯେଉଁ ଆବଦ୍ଧ କ୍ଷେତ୍ର ଅଛି, ଏ ଯେଉଁ ଦାଗ ଚିହ୍ନ ଦିଆହେଇଛି, ଏଇଟାକୁ କୁହାଯାଉଛି ବଳୟ। ଏ ବୃତ୍ତର ବଳୟର କ୍ଷେତ୍ରଫଳ ଆମେ ନିର୍ଣ୍ଣୟ କରିବା। ଦେଖ, ସାଧାରଣ ଭାବେ ଦେଖ, ଏ ବଡ଼ ବୃତ୍ତର କ୍ଷେତ୍ରଫଳରୁ ଯଦି ସାନ ବୃତ୍ତର କ୍ଷେତ୍ରଫଳକୁ ଆମେ ବାଦ କରିଦେବା, ଆଉ ଯାହା ରହିବ ଏ ବଳୟଟା ରହିବ। ଦେଖ, ମନେ ରଖ, ଦେଖ, ଜାଣିପାରିବ। ବଡ଼ ବୃତ୍ତ, ତାର କ୍ଷେତ୍ରଫଳ ବାହାର କରିଦେବା। ଏ ଯେଉଁ ଧଳା ଅଂଶଟା ରହିଲା ସାନ ବୃତ୍ତ, ସାନ ବୃତ୍ତର କ୍ଷେତ୍ରଫଳକୁ ବଡ଼ ବୃତ୍ତର କ୍ଷେତ୍ରଫଳରୁ ବାଦ କରିଦେବା। ଆଉ ଯାହା ରହିଲା, ଯେଉଁ ସ୍ଥାନଟା ରହିଲା, ସେଇ ସ୍ଥାନ ହେଉଛି ବଳୟ। ସେ ବଳୟର କ୍ଷେତ୍ରଫଳ ଆମେ ପାଇଯିବା। ବର୍ତ୍ତମାନ ଦେଖ, ଆମେ ଅଙ୍କକୁ ଯିବା। ଏସ୍ ୱାନ୍ ହେଲା ଆମର ବଡ଼ ବୃତ୍ତ, ଏସ୍ ୱାନ୍। ଏସ୍ ୱାନ୍ ବୃତ୍ତରେ ବ୍ୟାସାର୍ଦ୍ଧ, ମନେକର ବ୍ୟାସାର୍ଦ୍ଧ ବଡ଼ ବୃତ୍ତ, ତେଣୁକୁ ବ୍ୟାସାର୍ଦ୍ଧକୁ ଧର ବଡ଼ ଆର୍ ହେଲା। ତାର କ୍ଷେତ୍ରଫଳ କ'ଣ? ବ୍ୟାସାର୍ଦ୍ଧ ଥିଲେ ଆମର ବୃତ୍ତର କ୍ଷେତ୍ରଫଳ କ'ଣ ହେବ ନା ହେଲେ କ୍ଷେତ୍ରଫଳ ହେବ ପାଏ ଆର୍ ସ୍କୋୟାର। ତାହେଲେ ବଡ଼ ବୃତ୍ତର କ୍ଷେତ୍ରଫଳ ଆମେ ପାଇଲେ ପାଏ ଆର୍ ସ୍କୋୟାର। ସେଭଳିଆ ଏସ୍ ଟୁ ବୃତ୍ତ, ସାନ ବୃତ୍ତ, ଏସ୍ ଟୁ ବୃତ୍ତରେ, ସାନ ବୃତ୍ତରେ ମନେକର ବ୍ୟାସାର୍ଦ୍ଧ ଛୋଟ ଆର୍, ତେଣୁ ତାର କ୍ଷେତ୍ରଫଳ କେତେ ହେବ? ତାର କ୍ଷେତ୍ରଫଳ ହେବ ପାଏ ବ୍ୟାସାର୍ଦ୍ଧର ସ୍କୋୟାର, ପାଏ ଆର୍ ସ୍କୋୟାର। ବଡ଼ ବୃତ୍ତର କ୍ଷେତ୍ରଫଳ ହେଲା ପାଏ ବଡ଼ ଆର୍ ସ୍କୋୟାର ଏବଂ ଛୋଟ ବୃତ୍ତର ସ୍କୋୟାର କ୍ଷେତ୍ରଫଳ ହେଲା ପାଏ ଛୋଟ ଆର୍ ସ୍କୋୟାର। ଦେଖ, ବଡ଼ ବୃତ୍ତର କ୍ଷେତ୍ରଫଳରୁ ସାନ ବୃତ୍ତର କ୍ଷେତ୍ରଫଳ ବାଦ କରିଦେଲେ ଆଉ ଯେଉଁ ବଳୟ ଅଂଶ ରହିଲା, ତାକୁ ବୃତ୍ତୀୟ ବଳୟ କୁହାଯାଏ। ବଳୟ ଅଂଶ ରହିଲା, ସେ ବଳୟ ଅଂଶର କ୍ଷେତ୍ରଫଳ ବାହାରି ପଡ଼ିବ। ବଡ଼ ବୃତ୍ତରୁ ସାନ ବୃତ୍ତ ଫେଡ଼ିଦେବା, ବଡ଼ ବୃତ୍ତର କ୍ଷେତ୍ରଫଳରୁ ସାନ ବୃତ୍ତର କ୍ଷେତ୍ରଫଳ ଫେଡ଼ିଦେବା। ତାହେଲେ ବୃତ୍ତୀୟ କ୍ଷେତ୍ରଫଳ କେତେ? ବୃତ୍ତୀୟ ବଳୟର କ୍ଷେତ୍ରଫଳ, ବୃତ୍ତୀୟ ବଳୟର କ୍ଷେତ୍ରଫଳ ସମାନ କେତେ ନା ବଡ଼ ବୃତ୍ତର କ୍ଷେତ୍ରଫଳ, ବଡ଼ ବୃତ୍ତର କ୍ଷେତ୍ରଫଳ ହେଲା ପାଏ ଆର୍ ସ୍କୋୟାର ମାଇନସ୍ ସାନ ବୃତ୍ତର କ୍ଷେତ୍ରଫଳ, ସାନ ବୃତ୍ତର କ୍ଷେତ୍ରଫଳ ହେଲା କେତେ? ପାଏ ଛୋଟ ଆର୍ ସ୍କୋୟାର ହେଲା। ସେଇଟାକୁ ଯଦି ପାଏ ଛୋଟ ଆର୍, ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ପାଏ ଛୋଟ ଆର୍ ସ୍କୋୟାର। ତେଣୁ ଆମେ ବର୍ତ୍ତମାନ ପାଏ ଉଭୟରୁ ଯେଉଁ ଅଛି କମନ୍, ଏଥିରେ ପାଏ ଅଛି, ଏଥିରେ ପାଏ ଅଛି, ପାଏ ଉଭୟରୁ କମନ୍ ନେଲେ ଆର୍ ସ୍କୋୟାର ମାଇନସ୍ ଆର୍ ସ୍କୋୟାର, ପାଏ ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର। ତାର ତ ପାଏ ବଡ଼ ବ୍ୟାସାର୍ଦ୍ଧର ବର୍ଗ ଏବଂ ଛୋଟ ବ୍ୟାସାର୍ଦ୍ଧର ବର୍ଗର ଅନ୍ତର। ତାହେଲେ ଆମେ ବଳୟର କ୍ଷେତ୍ରଫଳ ଆମେ ପାଇଗଲେ। ବଳୟର କ୍ଷେତ୍ରଫଳ ହେଲା ଛୋଟ ଏବଂ ବଡ଼ ବୃତ୍ତ ମଧ୍ୟରେ ଯେଉଁ ଆବଦ୍ଧ କ୍ଷେତ୍ର, ତାକୁ ବଳୟ କୁହାଯାଏ। ତାହେଲେ ବଡ଼ ବୃତ୍ତର କ୍ଷେତ୍ରଫଳରୁ ସାନ ବୃତ୍ତର କ୍ଷେତ୍ରଫଳକୁ ଆମେ ମାଇନସ୍ କରିଦେଲେ ଯାହା ରହିଲା, ଏ ବଳୟ ରହିଲା। ବଳୟର କ୍ଷେତ୍ରଫଳ ପାଇଲେ ଆମେ। ବଳୟର କ୍ଷେତ୍ରଫଳ ପାଇଲେ ପାଇ ଆର୍ ସ୍କୋୟାର ବଡ଼ ବୃତ୍ତର କ୍ଷେତ୍ରଫଳ, ପାଏ ଛୋଟ ଆର୍ ସ୍କୋୟାର ଛୋଟ ବୃତ୍ତର କ୍ଷେତ୍ରଫଳ, ଉଭୟକୁ ମାଇନସ୍ କରିଦେଲେ ରହିଲା ପାଏ, ପାଏ ଉଭୟରୁ କମନ୍ ଅଛି, ବ୍ରାକେଟ୍ ଦିଆଗଲା। ଏଠି ରହିଲା ବଡ଼ ଆର୍ ସ୍କୋୟାର ମାଇନସ୍ ଛୋଟ ଆର୍ ସ୍କୋୟାର ହେଲା।